କେତେ କାଟୁଛ କେତେ କହୁଛ। ନମସ୍କାର, ମୁଁ ତୁଷାର ନାୟକ, ମୁଁ ଚତୁର୍ଥ ଶ୍ରେଣୀ ପଢ଼େ। ଆଜି ମୁଁ ଆପଣଙ୍କୁ ଓରାଲ୍ ଷ୍ଟୋରିଟେ ଗୋଟେ କହିବାକୁ ଯାଉଛି। ତେଣୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଗୋଟିଏ ଜଙ୍ଗଲରେ ଓଟ ଓ ଜେବ୍ରା ଦୁଇ ମିତ୍ର ଥିଲେ। ସେମାନଙ୍କ ମଧ୍ୟରୁ ଜେବ୍ରା ନିଜ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେହରୁ ବହୁତ ଗର୍ବିତ ଥିଲା। ଦିନେ ଓଟ ତାକୁ ଡାକିଲା, ଆସ କାଦୁଅରେ ଖେଳିବା। ହେଲେ ଜେବ୍ରା କହିଲା, ମୁଁ ଖେଳିବି ନାହିଁ, ତମେ ଯାଇ ଖେଳ, କାରଣ ମୋର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେହ ଖରାପ ହୋଇଯିବ। ତାପରେ କିଛି ଦିନ ପରେ ଏକ ବର୍ଷ ପର୍ଯ୍ୟନ୍ତ ସେଇ ଜଙ୍ଗଲରେ ବର୍ଷା ହେଲା ନାହିଁ। ଚାରିଆଡ଼େ ଶୁଖିଗଲା। ପଶୁପକ୍ଷୀମାନେ ପାଣି ହେଉଥିଲେ। ଜେବ୍ରା ଗଧକୁ କହିଲା, ଗଧ ମୋତେ ଟିକେ ପାଣି ଦବ କି? ଗଧ କହିଲା, ମୋ ପାଖରେ ପାଣି ନାହିଁ। ତାପରେ ସେଇ ବାଟ ଦେଇ ଓଟ ଯାଉଥିଲା। ଜେବ୍ରା କହିଲା, ଓଟ ମୋତେ ଟିକେ ପାଣି ଦବ କି? ଓଟ କହିଲା, ମୁଁ ତମକୁ ପାଣି ଦେଇପାରିବି ନାହିଁ। ମୋ ପାଖରେ ପାଣି ଅଛି, ହେଲେ ସେଇଟା ମୋ ପୂଜାରେ ଅଛି, ମୁଁ ଦେଇପାରିବି ନାହିଁ। କିନ୍ତୁ ମୁଁ ତମକୁ ଜଳସ୍ରୋତ ପର୍ଯ୍ୟନ୍ତ ନେଇପାରିବି। ତାପରେ ଜେବ୍ରା ପଚାରିଲା, ଜଳସ୍ରୋତ ମାନେ କ'ଣ? ଓଟ କହିଲା, ଜଳସ୍ରୋତ ଅର୍ଥ ଯେଉଁ ଜାଗାରେ ବହୁତ ପାଣି ଥାଏ ତାହାକୁ ଜଳସ୍ରୋତ କୁହାଯାଏ। ତାପରେ ଦୁଇ ଜଣ ଯାକ ଚାଲିଲେ। କିଛି ବାଟ ଗଲା ପରେ ଗୋଟେ ଘୂର୍ଣ୍ଣିଝଡ଼ ଆସିଲା। ଓଟ କହିଲା, ଜେବ୍ରା ତୁମେ ମୋ ପିଠିରେ ଛିଡ଼ା ହୋଇଯାଅ, ପିଠି ପଛପଟେ ରହିଯାଅ। ତାପରେ ଜେବ୍ରା ତା ପଛପଟେ ରହିଗଲା। ତାପରେ ଘୂର୍ଣ୍ଣିଝଡ଼ ଗଲା ପରେ ଜେବ୍ରା ପଚାରିଲା, ଏହା କ'ଣ? ତାପରେ ଓଟ କହିଲା, ଏହା ହେଉଛି ଘୂର୍ଣ୍ଣିଝଡ଼। ତାପରେ ଜେବ୍ରା କହିଲା, ଓଟ ତମ ଆଖିରେ ତ ବାଲି ପଶିଲା ନାହିଁ? ତାପରେ ଓଟ କହିଲା, ମୋ ଆଖିରେ ଯେଉଁ ଲମ୍ବା ଲମ୍ବା ପଟା ଅଛି ସେଇଗୁଡ଼ିକ ମୋତେ ଘୂର୍ଣ୍ଣିଝଡ଼ରୁ ରକ୍ଷା କରିଥାଏ। ତାପରେ କିଛି ବାଟ ଗଲା ପରେ ସେମାନେ ତତଲା ବାଲିରେ ଜେବ୍ରାର ଗୋଡ଼ ବହୁତ ପୋଡ଼ିଲା। ତାପରେ ସେ କହିଲା, ଓଟ ମୁଁ ଆଉ ଚାଲିପାରିବି ନାହିଁ। ତାପରେ ଜେବ୍ରା କହିଲା, ତୁମ ଗୋଡ଼ କ'ଣ ପୋଡ଼ୁନି? ତାପରେ ଓଟ କହିଲା, ମୋ ଗୋଡ଼ ଏଇ ତତଲା ମାଟିରେ ଚାଲିବାକୁ ହିଁ ତିଆରି ହେଇଛି। ତାପରେ ଓଟ କହିଲା, ମୋ ପିଠିରେ ବସି ପଡ଼, ମୁଁ ତମକୁ ଜଳସ୍ରୋତ ପର୍ଯ୍ୟନ୍ତ ନେଇଯିବି। ତାପରେ ଜେବ୍ରା ତା ପିଠିରେ ବସି ଜଳସ୍ରୋତ ପର୍ଯ୍ୟନ୍ତ ଗଲା ଓ ପାଣି ପିଇକି ତାକୁ ଧନ୍ୟବାଦ କଲା। ସାଙ୍ଗମାନେ, ଏଇଥିରୁ ଆମେ ଶିଖିଲେ ଯେ ନିଜ ସୁନ୍ଦରତା ଯୋଗୁଁ କେବେ ବି ଗର୍ବ କରିବା ନାହିଁ। ବାହାରୁ ଚିକ୍ ଚିକ୍ ଜିନିଷ କେବେ ବି ସୁନ୍ଦର ହୋଇନଥାଏ। ଧନ୍ୟବାଦ।